ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ମୁଁ ଆଜି ଗୋଟେ ମିଠାର ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟା ତିଆରି କରିବା ବହୁତ ସହଜ। ଆଗକୁ ଗଣେଶ ପୂଜା ଆସୁଛି, ଆପଣ ଆକୁ ତିଆରି କରି ଠାକୁରଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ। ପୂଜାର 1-2 ଦିନ ଆଗରୁ ତିଆରି କରି ଏଇଟା ରଖିପାରିବେ, ଖରାପ ହେବନି। ଆଉ ତିଆରି କରିବା ମଧ୍ୟ ଏଇଟା ବହୁତ ସହଜ, କାରଣ ଏଟାକୁ ମୁଁ ତିଆରି କରିଛି ଅମୁଲ ପାଉଡ଼ରରେ। ଆଉ ଖାଇବାକୁ ପୁରା ସନ୍ଦେଶ ପରିକା ଲାଗିବ, ବହୁତ ଟେଷ୍ଟ ଲାଗିବ। ଥରେ ଆପଣ ଆକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତା ମଧ୍ୟ ଫ୍ରିରେ। ଆଉ ଯଦି ପସନ୍ଦ ଆସୁଛି, ତେବେ ଅନ୍ୟମାନଙ୍କ ସହିତ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ଅମୁଲ ପାଉଡ଼ରରେ ମିଠା। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ କୋରି ଦେଇଛି। ପାଖରୁ ଦେଖାଇ ଦେଉଛି, ଦେଖିଦେବେ ଆପଣ। କେବଳ ହ୍ୱାଇଟ୍ ପାର୍ଟକୁ ମୁଁ କରିଛି, ବେଶୀ ତଳୁ କରିବେନି, କାରଣ ଯଦି ବ୍ରାଉନ୍ ବ୍ରାଉନ୍ ଆସିଯିବ ତାହେଲେ ଯେଉଁ ମିଠାର କଲର୍ଟା ଖରାପ ହେଇଯିବ, ଖାଇବାକୁ ବି ଭଲ ଲାଗିବନି। ତେଣୁ ଉପରୁ ଉପରୁ କରିଦିଅନ୍ତୁ, ଯେମିତି ହ୍ୱାଇଟ୍ ପାର୍ଟଟା ଖାଲି, ବ୍ରାଉନ୍ ପାର୍ଟଟା ତଳୁ କରିବେନି। ଯଦି ସେମିତି ନ କରିପାରିବେ, ନଡ଼ିଆକୁ ଏମିତି ପିସ୍ ପିସ୍ କରିକି କାଟି ଦିଅନ୍ତୁ। ତା ତଳେ ଯେଉଁ ବ୍ରାଉନ୍ ପାର୍ଟଟା ଅଛି, ସେଟାକୁ କାଟି ଦିଅନ୍ତୁ ପନିକିରେ ହେଉ ଛୁରୀରେ। ତାକୁ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନିଅନ୍ତୁ। ଯେମିତି ପ୍ରୋସେସ୍ ଆପଣଙ୍କୁ ଇଜି ଲାଗିବ, ସେଇ ପ୍ରୋସେସ୍ ଆପଣ ଫଲୋ କରିନିଅନ୍ତୁ। ମୁଁ ଦେଖନ୍ତୁ ନଡ଼ିଆକୁ କୋରି ଦେଇଛି, କେବଳ ହ୍ୱାଇଟ୍ ପାର୍ଟକୁ କରିଛି, ବେଶୀ ତଳୁ ମୁଁ କରିନି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ନଡ଼ିଆଟାକୁ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡ କରିନେବି। କୋରିଲା ପରେ ଆଉ ଥରେ ଗ୍ରାଇଣ୍ଡ କରିନେବି। ଏମିତି ଟିକେ ଚିକଣ ହେଇଯିବ, ମିଠାର ଟେକ୍ସଚରଟା ବି ବହୁତ ଭଲ ଲାଗିବ। ସେଥିପାଇଁ ଆଉ ଟିକେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ମୁଁ ଗୋଟେ ଜାଗାକୁ ଆକୁ କାଢ଼ି ଦେଉଛି। ଗୋଟେ ଜାଗାକୁ କାଢ଼ିଦେଲା ପରେ ଆମେ ଗୋଟେ କପ୍ରେ କିମ୍ବା ଗୋଟେ ଗିନାରେ ହେଉ ତାକୁ ମାପି ନେବା, କାରଣ ମାପି ଦେଲା ପରେ ଆମକୁ ଇଜି ହେବ ଅଲଗା ଜିନିଷ ପକାଇବାକୁ। ଦେଖନ୍ତୁ, ଏ ଗୋଟେ କପ୍ ହେଲା। ସେମିତି ଆପଣଙ୍କ ପାଖରେ ଯଦି ଏମିତି ମେଜରିଂ କପ୍ ନଥିବ, କୌଣସି ଗୋଟେ ଗିନାରେ ବି ମାପି ନେବେ, ଯାହାଫଳରେ କ୍ଷୀର ହେଉ ଚିନି ହେଉ ତାପରେ ଅଲଗା ମେଜରମେଣ୍ଟ କରିବାଟା ଆପଣଙ୍କୁ ଇଜି ହେଇଯିବ। ମୁଁ ଗୋଟେ କପ୍ ଦେଖନ୍ତୁ ନଡ଼ିଆ ନେଇଗଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ନଡ଼ିଆଟାକୁ ଟିକେ ଭାଜି ନେବା। ଖାଲି କଡ଼େଇରେ, ଘିଅ ଫିଅ ଦେବେନି କିଛି, ଖାଲି କଡ଼େଇରେ ଶୁଖା ଟିକେ ଭାଜି ନେବେ। ଆଉ ଯେତେବେଳେ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ କଲର୍ଟା ଚେଞ୍ଜ ହେଇଯିବ ଯଦି ନଡ଼ିଆର, ମିଠାର ଟେକ୍ସଚରଟା ବି ଖରାପ ହେଇଯିବ, ଖାଇବାକୁ ବି ଭଲ ଲାଗିବନି। ସେମିତି ହ୍ୱାଇଟ୍ ରହିବ। ଏମିତି କଣ୍ଟିନ୍ୟୁଅସଲି ଚାମଚରେ ଏମିତି ଘାଣ୍ଟୁଥିବେ, ତାକୁ ଛାଡ଼ିବେନି, କାରଣ ତଳୁ ଯଦି ଲାଗିଯିବ, ବ୍ରାଉନ୍ ବ୍ରାଉନ୍ ହେଇଯିବ, ତାହେଲେ ମିଠାର ଟେକ୍ସଚର ଖରାପ ହେଇଗଲେ ବିଲକୁଲ ଭଲ ଲାଗିବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିକି ଟିକେ ଭାଜି ନେବା, ଯେମିତି ନଡ଼ିଆଟା ଟିକେ ଡ୍ରାଏ ହେଇଯିବ। ଦେଖନ୍ତୁ, ନଡ଼ିଆଟା ଧୀରେ ଧୀରେ ଡ୍ରାଏ ହେଇଗଲାଣି। ତା ଦେହରେ ଯେଉଁ ମଏଶ୍ଚର ଥିଲା ଚାଲିଗଲାଣି, ଶୁଖା ହେଇଯିବ, ଝୁରା ଝୁରା ଟାଇପ୍ର ହେଇଯିବ। ତାକୁ 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏ ମିଠାଟା ଖାଇବାକୁ ପୁରା ସନ୍ଦେଶ ପରିକା ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣ ଆକୁ କରିଦେବେ, କରିସାରିଲା ପରେ ଗୋଟେ ଟିଫିନରେ ପୂରେଇକି ଫ୍ରିଜରେ ରଖିଦିଅନ୍ତୁ। ଖାଇଲା ବେଳକୁ 2-3 ଘଣ୍ଟା ଆଗରୁ ବାହାର କରିଦେବେ, ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଘାଣ୍ଟିକି ଧୀରେ ଧୀରେ ମୁଁ ଏମିତି ଘାଣ୍ଟିକି ଧୀରେ ଧୀରେ ଡ୍ରାଏ ହେଲା ତକ ତାକୁ ଟିକେ ଭାଜି ନେବି। ମୁଁ ଏମିତି ଜିନିଷରେ ମିଠାଟା ତିଆରି କରିଛି, ଯେଉଁଟାକି ଆପଣଙ୍କୁ ଇଜିଲି ଆପଣ ତିଆରି କରିପାରିବେ, କାରଣ ମାର୍କେଟରେ ଅମୁଲ ପାଉଡ଼ର, ନଡ଼ିଆ ଇଏ ତ ଆପଣଙ୍କୁ ଇଜିଲି ମିଳିଯିବ। ତେଣୁ ସମସ୍ତେ ତିଆରି କରିପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ନଡ଼ିଆଟା ଭାଜି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି, କାରଣ ଯଦି ଛାଡ଼ିଦେବା କାଳେ ତଳୁ ଜଳିଯିବ। ସେଥିପାଇଁ ବନ୍ଦ କରିକି ମୁଁ ଏଠି ଅଧା କପ୍ କ୍ଷୀର ନେଇଛି, କ୍ଷୀରଟା ପକାଇଦେବା। କ୍ଷୀରଟା ଆଗରୁ ଗରମ କରିଥିଲି, ଥଣ୍ଡା ଅଛି କ୍ଷୀରଟା, ରୁମ୍ ଟେମ୍ପରେଚର୍ ଅଛି, ଗରମ ନାହିଁ। ଆଉ ଭଲ ଭାବରେ ମିକ୍ସ କରିଦେବା। କ୍ଷୀରଟାକୁ ଭଲ ଭାବରେ ମିକ୍ସ କଲା ପରେ ନଡ଼ିଆରେ ମିଶିଯିବ ସାଙ୍ଗେ ସାଙ୍ଗେ କ୍ଷୀରଟା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ସବୁବେଳେ ଲୋ ମିଡ଼ିୟମ୍ ରଖିଥିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଅଛି। ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଲି। କ୍ଷୀର ପକାଇଲା ପରେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଦେଇଛି। ଲୋ ମିଡ଼ିୟମ୍ ରଖିଲା ପରେ ଆମେ ଏଥିରେ ଅଧା କପ୍ ଅମୁଲ ପାଉଡ଼ର ମୁଁ ଆଡ଼୍ କରିବି। ତାପରେ ପୁଣି ଆଉ ଟିକେ ଆଡ଼୍ କରିବା। ମୁଁ ଏଠି ଟୋଟାଲ୍ ଉପରେ ଅଧା କପ୍ ଆଉ 1/4 କପ୍ ନେଇଛି। ପ୍ରଥମ ଅଧା କପ୍ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଆଉ 1/4 କପ୍ ପକାଇକି ପୁଣି ମିଶାଇବି, କାରଣ ଏକା ସାଙ୍ଗରେ ପକାଇଲେ ମିକ୍ସ ହେବନି ଠିକ୍ସେ। ତେଣୁ ଅଳ୍ପ ଅଳ୍ପ କରିକି ପକାଇବା। ବର୍ତ୍ତମାନ ଅଧା କପ୍ ପକାଇଲା ପରେ ମୁଁ ଭଲ ଭାବରେ ଅମୁଲ ପାଉଡ଼ରଟାକୁ ନଡ଼ିଆରେ ମିକ୍ସ କରିଦେବି। ଭାବରେ ଏମିତି ସ୍ପ୍ୟାଚୁଲାରେ ଦାବି ଦାବିକି ମିକ୍ସ କରିନିଅନ୍ତୁ। ଏମିତି ଯଦି ସ୍ପ୍ୟାଚୁଲା ଆପଣଙ୍କ ପାଖରେ ନଥିବ, ଚାହିଁଲେ ଆପଣ ଯେମିତି ଗ୍ଲାସ୍ ହେଲା, ଗ୍ଲାସ୍ର ପଛପଟରେ ବି ଦାବି ଦାବିକି ମିକ୍ସ କରି ଦେଇପାରିବେ। ବର୍ତ୍ତମାନ ମିକ୍ସ କଲା ପରେ ମୁଁ ଆଉ 1/4 କପ୍ ପୁଣି ଆଡ଼୍ କରିବି। ବହୁତ ଟେଷ୍ଟ ଲାଗିବ, ଥରେ ଆପଣ କରନ୍ତୁ, ନିଶ୍ଚିନ୍ତ ପସନ୍ଦ ଆସିବ। କାରଣ ସବୁ ଜିନିଷ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ ଆଉ ମିଠାଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି ବି ବାହାରୁ ମିଠା ଖାଇଲେ ବହୁତ କଷ୍ଟ ଲାଗୁଛି ଦେଖିବେ କିଣିକି, କିନ୍ତୁ ଘରେ ବହୁତ ଇଜିଲି କମ୍ ଖର୍ଚ୍ଚରେ ଆକୁ ତିଆରି କରିପାରିବେ। ବର୍ତ୍ତମାନ ତାକୁ ବି ଭଲ ଭାବରେ ଦାବି ଦାବିକି ଏମିତି ମିଶାଇ ଦେଲି। ମିଶାଇଲା ପରେ ମୁଁ ଏଠି ଗୋଟେ ଚାମଚ ଏଠି ଘିଅ ପକାଇବି, ଗୋଟେ ଛୋଟ ଚାମଚ ଗୁଆ ଘିଅ ପକାଇବା, ଯାହାଫଳରେ ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ଖାଇବାକୁ ମଧ୍ୟ ଆଉ ଟେଷ୍ଟ ଲାଗିବ। ଯଦି ଗୁଆ ଘିଅ ଆପଣଙ୍କ ପାଖରେ ନଥିବ, ଚାହିଁଲେ ଡାଲଡା ବି ପକାଇ ପାରିବେ କିମ୍ବା ରିଫାଇଣ୍ଡ ଅଏଲ୍ ବି ପକାଇ ପାରିବେ। କିନ୍ତୁ ଗୁଆ ଘିଅରେ କଲେ ମିଠାର ବାସ୍ନାଟା ବହୁତ ବଢ଼ିଆ ଭାବରେ ଆସିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଘିଅଟାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ ଲୋ ମିଡ଼ିୟମ୍ ରଖିଥିବେ। ଧୀରେ ଧୀରେ ଦେଖିବେ ଏଇଟା କଡ଼େଇରୁ ଧୀରେ ଧୀରେ ଛାଡ଼ି ଛାଡ଼ି ଯିବ। ବର୍ତ୍ତମାନ ଘିଅଟା ମିକ୍ସ କଲା ପରେ ଦେଖନ୍ତୁ ଧୀରେ ଧୀରେ କଡ଼େଇରୁ ଛାଡ଼ି ଛାଡ଼ି ଯାଉଛି, ବଢ଼ିଆ ଭାବରେ ଏମିତି ଛାଡ଼ିଯିବ। ଦେଖନ୍ତୁ ବଢ଼ିଆ ଭାବରେ ଛାଡ଼ିଗଲାଣି। ଦେଖନ୍ତୁ ବଢ଼ିଆ ଭାବରେ ଦାବିକି ଟିକେ ଖେଳେଇ ଦେଲି। ବର୍ତ୍ତମାନ ବଢ଼ିଆ ଭାବରେ କଡ଼େଇରୁ ଛାଡ଼ି ଛାଡ଼ି ଗଲାଣି। ମୁଁ ଏଠି ଅଧା କପ୍ ଚିନିର ପାଉଡ଼ର ପକାଇଦେବି। ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ମୁଁ ପାଉଡ଼ର କରିଦେଇଛି, ତା ଦେହରୁ ଅଧା କପ୍ ମେଜରମେଣ୍ଟ କରିକି ନେଇଛି। ଯେଉଁ ବାଉଲରେ ଆପଣ ମେଜର କରିବେ ସେଇ ବାଉଲରେ ଚିନିର ମେଜରମେଣ୍ଟ କରିବେ। ବର୍ତ୍ତମାନ ଚିନିଟାକୁ ଭଲ ଭାବରେ ମିକ୍ସ କରିଦେବା। ଚିନିଟା ଭଲ ଭାବରେ ମିକ୍ସ କଲା ପରେ ଜାଣିଥିବେ ସେ ଟିକେ ପାଣି ହେଇଯିବ, କାରଣ ଚିନିଟା ପକାଇବା ଦ୍ୱାରା ଟିକେ ପାଣି ପାଣି ଲାଗିବ। ଟିକେ ସମୟ ପରେ 1ରୁ 2 ମିନିଟ୍ ପାଇଁ ଘାଣ୍ଟି ଦେଲା ପରେ ସେଟା ପୁଣି କଡ଼େଇରୁ ଧୀରେ ଧୀରେ ଛାଡ଼ି ଛାଡ଼ିଯିବ। ବର୍ତ୍ତମାନ ଆଉ 1ରୁ 2 ମିନିଟ୍ ଭିତରେ ଆମେ ଆକୁ କୁକ୍ କରିବା। ବର୍ତ୍ତମାନ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବା। ଦେଖିବେ ଏଇଟା ଧୀରେ ଧୀରେ କଡ଼େଇରୁ ଛାଡ଼ିଯିବ। ତାପରେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା ଫ୍ଲେଭର ପାଇଁ। ବହୁତ ବଢ଼ିଆ ଫ୍ଲେଭର ଆସିବ। ଗୁଜୁରାତି ଗୁଣ୍ଡ ଟିକେ ଯଦି ଥିବ ଆପଣଙ୍କ ପାଖରେ ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇ ଦେବା। ଏଇନା ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି ଆଉ ଥଣ୍ଡା ହେବା ପାଇଁ ରଖିଦେଉଛି। ବର୍ତ୍ତମାନ ଦେଖନ୍ତୁ ଗୋଟେ ଜାଗାରେ କାଢ଼ିଦେଲି ଆଉ ଥଣ୍ଡା ହେବା ପାଇଁ ରଖିଦେଲି। ତାକୁ ଭଲ ଭାବରେ ଚକଟି ଦିଅନ୍ତୁ। ଥଣ୍ଡା ହେଲା ପରେ ଆକୁ ହାତରେ ଭଲ ଭାବରେ ଏମିତି ଚକଟିକି ଗୋଳା କରିଦିଅନ୍ତୁ ଏମିତି। ବର୍ତ୍ତମାନ ଏଥିରୁ ଛୋଟ ଛୋଟ ଏମିତି ଗୁଳା କରିନେବି। ଯେତିକି ବଡ଼ ସାଇଜ୍ର ଆପଣ ତିଆରି କରିବେ ସେଇ ହିସାବରେ ଗୁଳା କରିନିଅନ୍ତୁ। ବର୍ତ୍ତମାନ ଗୁଳା କଲା ପରେ ଏମିତି ଟିକେ ପ୍ରେସ୍ କରିକି ଦାବି ଦେବା। ଆପଣ ଚାହିଁଲେ ଆକୁ ଲଡ଼ୁ ବି ତିଆରି କରିପାରିବେ, ଯେଉଁ ସେପ୍ରେ ଚାହିଁଲେ ବି କରିପାରିବେ। ବର୍ତ୍ତମାନ ଆ ଉପରେ ମୁଁ ଡିଜାଇନ୍ କରିବା ପାଇଁ କିଛି ଫୁଡ଼୍ କଲର୍ ନେଇଛି। ଏଇଟା ଅପସନାଲ୍, ଚାହିଁଲେ ଆପଣ ନେଇପାରନ୍ତି, ନହେଲେ ଆଭଏଡ଼୍ ବି କରିପାରିବେ। ଟିକେ ଦେଖିବାକୁ ସୁନ୍ଦର ଲାଗିବ, ଯେମିତି ଯାହାକୁ ଲାଗିବ ଆପଣ ବାହାରୁ ଆଣିଛନ୍ତି। ଟୁଟି ଫ୍ରୁଟି ନେଇଯାଇଛି ଟିକେ, ଆଉ ଫୁଡ଼୍ କଲର୍ ବି ନେଇଯାଇଛି। ଚାହିଁଲେ ଆପଣ ଚେରି ବି ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ ଟୁଥପିକ୍ରେ ଏମିତି ମୁଁ ଡିଜାଇନ୍ କରିଦେଉଛି। ଆପଣଙ୍କ ଇଚ୍ଛା ହିସାବରେ ଆପଣ ଡିଜାଇନ୍ କରିପାରନ୍ତି। ତା ଉପରେ ଗୋଟେ ଏମିତି ଟୁଟି ଫୁଟି ଲଗାଇଦେବେ, ତାହେଲେ ବିନା କଲର୍ ବି ଚାହିଁଲେ ଆପଣ କରିପାରିବେ। ମୁଁ ଆକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ, ଯେମିତି ଲାଗିବ ଆପଣ ଏଇଟା ବାହାରୁ ଆଣିଛନ୍ତି, କେହି ବି ବିଶ୍ୱାସ କରିବେନି ଆପଣ ଏଇଟା ଘରେ ତିଆରି କରିଛନ୍ତି ବୋଲି, ଏମିତି କରିକି ଟିକେ ମଝିରୁ କଣା କରିଦେଲି। ଟୁଥପିକ୍ରେ ବୁଡ଼େଇ ଦେଲି କଲର୍ ଦେହରେ। ବର୍ତ୍ତମାନ ଷ୍ଟିକ୍ ସାହାଯ୍ୟରେ, ଟୁଥପିକ୍ ସାହାଯ୍ୟରେ ଏମିତି ଛୋଟ ଛୋଟ ଏମିତି ଗାର ପକାଇଦେବା ଏଥିରେ ପ୍ରେସ୍ କରିକି। ତାହେଲେ ଦେଖିବାକୁ ଲାଗିବ ନା ଆପଣ ଏଇଟା ବାହାରୁ କିଣିକି ଆଣିଛନ୍ତି। ଯାହାକୁ ବି ଦେବେ କେହି ବି ବିଶ୍ୱାସ କରିବେନି ଆପଣ ଏଇଟା ଘରେ ତିଆରି କରିଛନ୍ତି ବୋଲି। ଖାଇବାକୁ ଯେମିତି ଟେଷ୍ଟ ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଆପଣ ଯଦି କଲର୍ ନ ଦେବାକୁ ଚାହୁଁଛନ୍ତି, ଖାଲି ଟୁଥପିକ୍ରେ ଚାହିଁଲେ ଏମିତି ଗାର ପକାଇ ଦେଇପାରନ୍ତି। ବର୍ତ୍ତମାନ ଆଉ ଉପରେ ଗୋଟେ କ'ଣ କରିବି, ଟୁଟି ଫୁଟି ଲଗାଇଦେବି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଉ ସୁନ୍ଦର ବି ଦେଖାଯାଉଛି। ଆଉ ଖାଇବାକୁ ଥରେ ଟ୍ରାଏ କରି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏମିତି କରିକି ମୁଁ ସବୁଯାକ ତିଆରି କରିନେବି। ଦେଖନ୍ତୁ ସବୁଯାକ ତିଆରି କରିନେଲି। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।